ଫାର୍ଷ୍ଟ ସମସ୍ତଙ୍କୁ ସରି ବିକଜ୍ ଭିଡ଼ିଓ ଲେଟ୍ରେ ଆସିଲା। ଭିଡ଼ିଓ ଲେଟ୍ ଆସିବା ପଛରେ ବହୁତ ସାରା କାରଣ ଅଛି। ଫାର୍ଷ୍ଟ କାରଣ ହେଲା ଗାଁରେ କରେଣ୍ଟ ନଥିଲା, ଆଉ କରେଣ୍ଟ ବି ଅପ୍ ଆଣ୍ଡ ଡାଉନ୍ ହେଉଥିଲା। ତ ଯେତେବେଳେ କରେଣ୍ଟ ଆସୁଥିଲା ସେ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଦେନ୍ ପଳାଉଥିଲା। ତ ଏଇଭଳି ଭାବରେ 2 ଦିନ ଲାଗିଗଲା ମୋତେ ଭିଡ଼ିଓଟା ସୁଟ୍ କରିବା ପାଇଁ। ତାପରେ କାଇନ୍ ମାଷ୍ଟର ଏଡ଼ିଟିଂ କରୁଥିଲି, ବିଶ୍ୱାସ କରିବିନି ଆପଣମାନେ, 5 ଘଣ୍ଟାରେ ଏଡ଼ିଟିଂ କଲା ପରେ କାଇନ୍ ମାଷ୍ଟର କ୍ରାସ୍ ହେଇଗଲା, ଯେଉଁଥିପାଇଁ କି ମାନେ ପ୍ରୋଜେକ୍ଟଟା ମୋର ଡିଲିଟ୍ ହେଇଗଲା। ଭାବିଥିଲି ମୁଁ ଗ୍ୟାଲେରୀରେ ଥିବ, ଗ୍ୟାଲେରୀ ଯାଇକି ଦେଖିଲା ପରେ ଭିଡ଼ିଓଟା ବ୍ଲାକ୍ ହେଇଯାଇଛି, ଅଡ଼ିଓଟା ଥିଲା ଭିଡ଼ିଓଟା ନଥିଲା। ତ ଟିକେ ଡିପ୍ଲି ଭାବନ୍ତୁ, ଯଦି 5 ଘଣ୍ଟା ମେହନତ କରି ଗୋଟେ ଭିଡ଼ିଓଟା ବନେଇଥିବେ, ଗୋଟେ ସେକେଣ୍ଡ ଲାଗିବନି ଭିଡ଼ିଓଟା ଡିଲିଟ୍ ହେବା ପାଇଁ, ତ ତାହେଲେ କେତେ କଷ୍ଟ ହେଉଥିବ। କିନ୍ତୁ ତଥାପି ମଧ୍ୟ ପୁଣି ଥରେ ଭିଡ଼ିଓଟା ବନେଇଛି। ତ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖିବେ, ବହୁତ ସାରା ମେହନତ ହେଇଛି, ଦୀର୍ଘ 3 ଦିନର ପରିଶ୍ରମ ପରେ ଆଜିର ଭିଡ଼ିଓଟା ବନେଇଛି। ତ ପ୍ଲିଜ୍ ଲାଷ୍ଟ ଟାଇମ୍ ଦେଖିବେ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଛି 1K ଭିଡ଼ିଓ କେତେ ପଇସା, 10K ଭିଡ଼ିଓ କେତେ ପଇସା, 1 ମିଲିୟନ୍ ଭିଡ଼ିଓ କେତେ ପଇସା, ଲଙ୍ଗ ଭିଡ଼ିଓରେ ସବୁକିଛି ଏକ୍ସପ୍ଲେନ୍ କରିଛି, ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। ହୁଏତ ଭିଡ଼ିଓଟା ଟିକେ ଲଙ୍ଗ ଅଛି, ବଟ୍ ଲଙ୍ଗ ହେଲେ ବି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ଭିଡ଼ିଓ ଯଦି ଲଙ୍ଗ ଥିବ ସେଥିରେ ମୁଁ ବହୁତ ସାରା ଜିନିଷ ଏକ୍ସପ୍ଲେନ୍ କରିଥିବି ଆଉ ବୁଝିବା ପାଇଁ ଚେଷ୍ଟା କରିଥିବି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କିଛି ଦିନ ତଳେ ଏଇ ଚ୍ୟାନେଲ୍ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ୟୁଟ୍ୟୁବ୍ ଇଣ୍ଡିଆରେ ସର୍ଟସ୍ରେ କେତେ ଭିଉରେ କେତେ ପଇସା ଦିଏ, ମାନେ 1K ଭିଉରେ କେତେ ପଇସା, 10K ଭିଉରେ କେତେ ପଇସା, ତ ତାକୁ ନେଇକି ଗୋଟେ ଭିଡ଼ିଓ ବନେଇଥିଲି। ତ ସେଇ ଭିଡ଼ିଓରେ ମୁଁ କହିଥିଲି କି ଯଦି ଆପଣମାନେ ଏଇ ଭିଡ଼ିଓକୁ 1K ଲାଇକ୍ କମ୍ପ୍ଲିଟ୍ କରିଦେବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଯେଉଁଥିରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଲଙ୍ଗ ଭିଡ଼ିଓରେ କେତେ ମାତ୍ରାରେ କେତେ ପଇସା ଦିଏ, ଅର୍ଥାତ୍ 1K ଭିଉରେ କେତେ ଦିଏ, 1 ମିଲିୟନ୍ ଭିଉରେ କେତେ ଦିଏ, ମାନେ ଲଙ୍ଗ ଭିଡ଼ିଓରେ। ବହୁ ମାତ୍ରାରେ ସପୋର୍ଟ ମିଳିଲା, 1K ଲାଇକ୍ ସଡନ୍ ହିଁ କମ୍ପ୍ଲିଟ୍ ହେଇଗଲା, ତା ସହିତ ସେ ଭିଡ଼ିଓ ବର୍ତ୍ତମାନ 1 ଲକ୍ଷ ପ୍ଲସ୍ ଭିୟୁସ୍ ଅନ୍ ୟୁଟ୍ୟୁବ୍। ଦେଖନ୍ତୁ ସ୍କ୍ରିନ୍ସଟ୍, ଠିକ୍ ଅଛି। ଯଦି ଏତେ ମାତ୍ରାରେ ଭଲ ପାଇବା ମିଳିଲା, ତାହେଲେ ମୁଁ ଭିଡ଼ିଓଟା କାହିଁକି କରିବି ନା, ତ ସେଥିପାଇଁ ଆଉ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍, ଦିସ୍ ଇଜ୍ ୱାଇଜ୍ ଫ୍ଲିପ୍। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଲଙ୍ଗ ଭିଡ଼ିଓରେ ୟୁଟ୍ୟୁବ୍ କେତେ ମାତ୍ରାରେ ପଇସା ଦିଏ, ଅର୍ଥାତ୍ 1K ଭିଉସ୍ରେ କେତେ ପଇସା ଦିଏ, 10K ଭିଉସ୍ରେ କେତେ ପଇସା ଦିଏ, 100K ମାନେ 1 ଲକ୍ଷ ଭିଉସ୍ରେ କେତେ ପଇସା ଦିଏ, 1 ମିଲିୟନ୍ ମାନେ 10 ଲକ୍ଷ ଭିଉରେ କେତେ ପଇସା ଦିଏ, ତା ସହିତ 10 ମିଲିୟନ୍ ମାନେ 1 କ୍ରୋର୍ ଭିଉରେ ୟୁଟ୍ୟୁବ୍ କେତେ ପଇସା ଦେଇଥାଏ। ତ ମୋର ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ର 1K ଭିଉସ୍ରେ କେତେ ପଇସା, ତାକୁ ନେଇକି ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ଯାହା ଥ୍ରୁରୁ ଆପଣମାନେ ଜାଣିପାରିବେ ଯେ 1 ମିଲିୟନ୍ ଭିଉରେ କେତେ ପଇସା ମିଳିଥାଏ। ଠିକ୍ ଅଛି, ଯଦି 1000 ଭିଉରେ ଏତିକି ପଇସା, ତାହେଲେ 10 ଲକ୍ଷ ଭିଉରେ କେତେ ପଇସା, 1 ଲକ୍ଷ ଭିଉରେ କେତେ ପଇସା, ଆପଣମାନେ ଆରାମସେ କାଲକୁଲେଟ୍ କରିକି ଜାଣିପାରିବେ। ଠିକ୍ ଅଛି, ତ ଡେରି କରିବାନି, ବଢ଼ତା ହେ ଭିଡ଼ିଓ କି ତରଫ, ଲେଟ୍ସ ଫ୍ରେଣ୍ଡସ୍ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଚ୍ୟାନେଲ୍ଟି, ତ ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲ୍କୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଏବଂ ଏଇ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଉପରେ ବେଲ୍ ଆଇକନ୍ ଆସିବ ତାକୁ ଦବାଇକି ଅଲ୍ ଉପରେ କ୍ଲିକ୍ କରିବେ, ତା'ର ଗୋଟେ ସ୍କ୍ରିନ୍ସଟ୍ ନେବେ ଆଉ ଏ ସ୍କ୍ରିନ୍ସଟ୍ଟାକୁ ମୋତେ ଇନଷ୍ଟାରେ ସେୟାର କରିବେ, ମୁଁ ଇନଷ୍ଟାଗ୍ରାମ୍ ହେଉଛି YS ଦିଲ୍ଲୀପ, ସେୟାର କରିବେ। ସେୟାର କଲାବେଳେ ମୋତେ ଇନଷ୍ଟା ଆଇଡ଼ିକୁ ଫଲୋ କରିଥିବା ଦରକାର, ଆଉ ଫଲୋ କଲା ପରେ ଉପରେ ବେଲ୍ ଆଇକନ୍ ଆସିଯିବ ତାକୁ ଦବାଇବେ, ସବୁଯାକ ବଟନ୍କୁ ଅନ୍ କରିବେ, ସ୍ପେଶାଲି ଷ୍ଟୋରିଟାକୁ ଅନ୍ କରିଥିବେ, ଠିକ୍ ଅଛି, ଆଉ ରିଲ୍ସଟାକୁ ଅନ୍ କରିଥିବେ, ଅନ୍ କରିବେ, ତା'ର ସ୍କ୍ରିନ୍ସଟ୍ ମୋତେ ଇନଷ୍ଟାରେ ହିଁ ସେୟାର କରିବେ। ଠିକ୍ ଅଛି, ଆଉ ହଁ, ଏ ସ୍କ୍ରିନ୍ସଟ୍ ସେ ସ୍କ୍ରିନ୍ସଟ୍ 2 ଟା ସ୍କ୍ରିନ୍ସଟ୍ ମୋତେ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍କୁ ମୁଁ ଫ୍ରିରେ ପ୍ରମୋସନ୍ କରିପାରିବି। ଠିକ୍ ଅଛି, ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ରୁ ପଇସାଟା କେମିତି ମିଳିଥାଏ, ମାନେ ୟୁଟ୍ୟୁବ୍ରୁ ଯେଉଁ ପଇସା ଆସିଥାଏ କେମିତି ଆସିଥାଏ, ଆମେ କ'ଣ କଲେ ଆମକୁ ୟୁଟ୍ୟୁବ୍ରୁ ପଇସା ମିଳିବ, ତ ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଉପରେ ଆଇ ବଟନ୍ ଆସୁଛି, କ୍ଲିକ୍ କରିକି ଦେଖିନେବେ, ବଟ୍ ଏବେ ଦେଖିବେନି, ଏ ଭିଡ଼ିଓଟା ସରିଲା ପରେ ଲାଷ୍ଟଟା ଦେଖିବେ। ତା ସହିତ ୟୁଟ୍ୟୁବ୍ରୁ ପଇସା ପାଇବା ପାଇଁ ହେଲେ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଦରକାର, ତାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ବନେଇ ସାରିଛି, ଆଉ ସର୍ଟସ୍ରେ ଯେଉଁ କେମିତି ପଇସା ମିଳେ ସେଇ ଭିଡ଼ିଓରେ ହିଁ ସେ ପାର୍ଟଟା ଅଛି ପ୍ରଥମରେ, ତ ସେ ଭିଡ଼ିଓଟାକୁ ଯାଇକି ଦେଖିବେ। ଫାର୍ଷ୍ଟର ମାନେ ପ୍ରାୟ 5 ମିନିଟ୍ କିମ୍ବା 10 ମିନିଟ୍ ଥିବ, ସେତିକି ଦେଖିବେ, ନାଇଁ 5 ମିନିଟ୍ ଥିବ ପାଖାପାଖି, ସେଇଟା ଦେଖିବେ, ତାପରେ ଏ ଭିଡ଼ିଓଟା ଦେଖିବେ। ତ ଠିକ୍ ଅଛି, ସେତିକି ଦେଖିବା ପରେ କ'ଣ ନା ଆପଣମାନେ ଜାଣିପାରିବେ ଯେ ୟୁଟ୍ୟୁବ୍ରୁ କେମିତି ପଇସା ମିଳେ। ତ ଏବେ ଆପଣମାନଙ୍କୁ ମୁଁ କହିବି ୟୁଟ୍ୟୁବ୍ ଯେଉଁ ପଇସା ଦେଇଥାଏ ଆଡ଼୍ ଥ୍ରୋରୁ ଦେଇଥାଏ, ତ କେଉଁ କେଉଁ ଆଡ଼୍ କେତେ ମାତ୍ରାରେ ପଇସା ଦେଇଥାଏ ଆଉ କେମିତି ଦେଇଥାଏ, ଆମର ଯେଉଁ ଭିଡ଼ିଓରେ ଆଡ଼୍ ଚାଲେ କେମିତି ଆମକୁ ପଇସା ମିଳିଥାଏ ପ୍ରତ୍ୟେକ ଭିଡ଼ିଓରେ, ଯାହାକି ଆପଣଙ୍କୁ କେହି ବି ଏତେ ଡିଟେଲ୍ସ ବୁଝେଇ ନଥିବେ। ଠିକ୍ ଅଛି, ତ ଫାର୍ଷ୍ଟ ପଏଣ୍ଟ ହେଲା ୟୁଟ୍ୟୁବ୍ ଯେଉଁ ଦେଇଥାଏ ପଇସା ଆଡ଼୍ ଥ୍ରୋରୁ ପଇସା ଦେଇଥାଏ, ଅର୍ଥାତ୍ ଆମ ଭିଡ଼ିଓରେ ଯେଉଁ ଆଡ଼୍ ଚାଲିଥାଏ, ଆଡ଼ଭର୍ଟାଇଜ୍ ଯେଉଁ ଚାଲିଥାଏ, ଆପଣମାନେ ଦେଖିଥିବେ କାହାର ବି ଭିଡ଼ିଓକୁ ଆପଣ ପ୍ଲେ କଲାବେଳେ, ଏକ୍ଜାମ୍ପଲ୍ ଏବେ ମୋ ଭିଡ଼ିଓକୁ ଆପଣ ପ୍ଲେ କଲାବେଳେ ପ୍ରଥମେ ଗୋଟେ ଆଡ଼ଭର୍ଟାଇଜ୍ ଆସୁଥିବ, କିମ୍ବା ଟିକେ ଦେଖିଲା ପରେ ଗୋଟେ ଆଡ଼ଭର୍ଟାଇଜ୍ ଆସୁଥିବ, ରାଇଟ୍? ତ ଏଇ ଯେଉଁ ଆଡ଼୍ ଚାଲିଥାଏ ଏଇ ଆଡ଼୍ କମ୍ପାନୀବାଲା ୟୁଟ୍ୟୁବ୍କୁ ପଇସା ଦେଇଥାଏ, ଆଉ ୟୁଟ୍ୟୁବ୍ ସେଇ ଯେଉଁ ପଇସାର କିଛି ପରସେଣ୍ଟ ରଖିଥାଏ ଆଉ କିଛି ପରସେଣ୍ଟ ଆମକୁ ଦେଇଥାଏ। ତ ଏଇ ଯେଉଁ ଆଡ଼୍ ଚାଲିଥାଏ ଆଡ଼୍ କେତେ ପ୍ରକାରର, ଫାର୍ଷ୍ଟ କଥା ହେଲା ଆଡ଼୍ ହେଉଛି 5 ପ୍ରକାରର, ଠିକ୍ ଅଛି,
चारि प्रकार आर्ट्स आमको पैसा मिलता है बट आउ गोटे आर्ट हूँ अनोनो आर्ट्स जोटा से आमको पैसा मिल ना जीरो पॉइंट कत समथिंग मिलता है ठीक अच्छे। तो ये जो चारि प्रकार आर्ट अच्छी कौन कौन फास्ट है स्किपेबल आर्ट्स, सेकेंड है नॉन स्किपेबल आर्ट्स, थर्ड है बम्पर आर्ट्स और फोर्थ है डिस्प्ले आर्ट्स। तो ये जो फास्ट पॉइंट है स्किपेबल आर्ट्स जो मानकर वीडियो रे बेसिस स्किपेबल आर्ट्स चली थोबो से मानको अधिक पैसा मिले माने से वीडियो रे अधिक पैसा मिले ठीक अच्छे। स्किपेबल आर्ट्स जो वीडियो रे बेसी चली थोबो माने आपण वीडियोटा देखुथिबे स्किप करे पे ऑप्शन आसुथिबो से जो स्किप करबे आपण माने जो वीडियोटा देखि स्किप करुथिबे सही वीडियो रे स्किपेबल आर्ट रे अधिक पैसा इनकम हेथिबो ठीक अच्छे। तो तापर नॉन स्किपेबल आर्ट तापर बम्पर आर्ट तापर डिस्प्ले आर्ट। तो ये जो चारिटा आर्ट मुझे कहली आपन को एमती कहले बुझी पारे नहीं मुझे डायरेक्ट स्क्रीन रेकर्डिंग अन करुच्ची और देखा आपने डिटेल्स बुझी पारे ठीक अच्छे। आसे गूगल क्रोम को यूट्यूब को लॉगिन करवा डेस्कटॉप वर्जन में ठीक अच्छे। वेट वेट लॉगिन हो गला लॉगिन हेला परे आम चैनल एमती थी डैशबोर्ड ओपन हो गला चैनल मुझे जूम कर देखेद ये देखु प्रोफाइल आइकन तले डैशबोर्ड अच्छी तापर कंटेंट अच्छी तापर जो तीन नंबर ऑप्शन टा जोटा हूँ एनालिटिक्स ताको टच करेंगे ताको टच कले कौन ना से आम चैनल डिटेल्स एनालिटिक्स पूरा रिपोर्ट देखेद मुझा पूरा वन ईयर कर दो ए 2023 कर दूसरी है 2023 करदेली एवं मुझे डिटेल्स रिपोर्ट देखेबी ये देखूँ सी मोर लिखाई सी मोर उपर क्लिक करवा सी मोर उपर क्लिक कला पूरा एनालिटिक्स रिपोर्ट पूरा देखा देखा है ओके कंटेन्ट एगुटा सब कंटेन्ट गुड़ाक है कते भ्यूज आई कते वाच टाइम आई कते रिवेन्यू हो सब गुड़ाक शो कर बट आम को रिवेन्यू जानवर अच्छे मैंने आर्ड विषय जानवर अच्छे। सो आम कौन करवा ना मोर ऑप्शन उपर क्लिक करेंगे क्लिक कला ये बहुत सारा ऑप्शन थी है बहुत सारा ऑप्शन थी ये आम को चूज करार अच्छे आर्ड है ये देखो आर टाइप देसी आर टाइप देसी आर टाइप उपर क्लिक करेंगे क्लिक कला ये आर्ड गुड़ाक आसीज देखते आसीगला टोटल आर्ड आसीगला स्किपेबल आर्ट्स तापर डिस्प्ले आर्ट्स नॉन स्किपेबल आर्ट्स तापर बम्पर आर्ट्स तापर अनोन स्किपेबल आर्ट्सटा ब्लू अच्छी है दैट मीन्स यार अधिक इनकम हो स्किपेबल आर्ट्स मोर लक्षे 63,527 इनकम हो ओके लक्षे 63,000 इनकम हो स्किपेबल आर्ट्स रे डिस्प्ले आर्ट्स रे इनकम हो 86,000 तापर आसला नॉन स्किपेबल आर्ट रे केते इनकम हो 37,000 बम्पर आर्ट्स रे केते 30,000 आ लास्ट टा जो अनो आर्ट्स रे केते 9 टंका मात्र 9 टंका। तो सीपीएम केते अछि देखंदु सीपीएम अछि एठी 47 टंका माने मोर 1K व्यूज रे मते 47 टंका यूट्यूब दउछे ठीक अच्छे। माने एटा काटाकाटी हेकि पळे आउछ तो आरपीएम कोन सीपीएम कोन जदि जाने पय चाहौ छन डिटेल्स रे ताले भिडियो तले कमेंट कले म आरपीएम को नेकि भिडियो बने देबी देन सीपीएम को नेकि भिडियो बने देबी जात्रो रा आपन जानि परिबे आपनकर आरपीएम को आपन केमिति बढेबे सीपीएम को केमिति बढेबे जाद्वारा यूट्यूब रो इनकम मते बढिबो ठीक अच्छे। तो एडाला आड इंप्रेशन डा बस एतिक ओके बुझि पाले सबुठ बेसिक क्वाड रे पैसा मिथाय स्किपेबल वीडियो आर्ट्स ओके बुझा पड़ा एग्जांपल सहित प्रूफ भी देखे देली ठीक अच्छे। तापर सेकेंड पॉइंट है लोकेशन ऑफ व्यूज माने आम वीडियो को कौ जगार लोक देखुं ठीक अच्छे। माने आम इंडिया केत देखुं यूएसए केत देखुं कानाडा केत देखुं माने डिफरेंट डिफरेंट कंट्री आम वीडियो केत देखुं केते परसेंट देखुं ठीक अच्छे। माने से 100 जन हो कि 200 जन हो कि 50 जन हो देखुं कि जदि देखुं ताहले केते पैसा आमको मिले ठीक अच्छे। तो ये मुझे कंट्री देखेदेवि आगुरी मुझे कही जियोग्राफी जो ये अच्छे या टच करेंगे या टच करदे देखो तो फास्ट आसला देखो ब्लू कलर अच्छी इंडिया माने यहाँ फास्ट तो प्रथम मो वीडियो बेसी मात्रा रे व्यू जाऊँगी कौटि ना इंडिया रे माने आम ओडिशा रे स्पेशल कह आम ओडिशा रे मो वीडियोटा केवल कौन ओडिया तो मो वीडियो किए देखियो ओडिया लोक ही देखिए प्राय हिंदी लोक मो वीडियो को जमा भी बुझी पारे नहीं हाँ देखिकी किसी शिखी पारती बट किसी बुझी पारे नहीं ठीक अच्छे। कहीं आम ओडिया लांगुएज से बहुत कष ठीक अच्छे। तो ये देखो मोर व्यूज 68,94,358 ये व्यूज आई इंडिया रे देन
ତାପରେ ସେକେଣ୍ଡ ଗ୍ରୀନ୍ଟା ହେଉଛି ୟୁନାଇଟେଡ୍ ଆରବ, ଏଇଠି ଯାଇଛି କ'ଣ 7502। ତାପରେ ୟୁନାଇଟେଡ୍ ଷ୍ଟେଟ୍ସ ମାନେ ଆମେରିକାରେ ଆମର ଯାଇଛି 2735। ଠିକ୍ ଅଛି, ତାପରେ ୟୁନାଇଟେଡ୍ କିଙ୍ଗଡମ୍ ଦେଖନ୍ତୁ, ଏଠି 202 ଭ୍ୟୁ ଯାଇଛି। ହେଲା, ଯାହା ହଉ 202 ମାନେ କ'ଣ ବଡ଼ କଥା, ୟୁନାଇଟେଡ୍ କିଙ୍ଗଡମ୍ ମାନେ ୟୁକେରେ ବି ମୋ ଭିଡ଼ିଓ ଦେଖୁଛନ୍ତି ଲୋକ, ୱାଓ ସୁପର। ଜର୍ମାନୀରେ 134 ଜଣ ଦେଖିଛନ୍ତି। ହେଲା, ବ୍ରାଜିଲରେ 58 ଜଣ ଦେଖିଛନ୍ତି। ତ ଏବେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଆଉଟ୍ ଅଫ୍ କଣ୍ଟ୍ରିରେ ଯଦି ଆମ ଭିଡ଼ିଓକୁ କିଏ ଦେଖେ, ଆମକୁ କେତେ ପଇସା ମିଳିଥାଏ। ଠିକ୍ ଅଛି, ତ ମୁଁ ଦେଖିଦେଉଛି। ହଁ, ଏଇଠି ଭିଡ଼ିଓ ସ୍କିପ୍ କରିଦେବେନି, ଲାଷ୍ଟ ଆପଣଙ୍କୁ କହିବି 1 KB କେତେ ପଇସା, ପୁରା ପ୍ରୁଫ୍ ସହିତ ଦେଖେଇବି ମୋର ଗୋଟେ ଗୋଟେ ଭିଡ଼ିଓର ଆନାଲିଟିକ୍ସ ରିପୋର୍ଟ ଦେଖେଇବି, ରିଭିନ୍ୟୁ ରିପୋର୍ଟ। ଠିକ୍ ଅଛି, ତ ଏବେ ମୁଁ ଦେଖାଉଛି, ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ। ସିପିଏମ୍କୁ ଯିବା, ସିପିଏମ୍ ଆସିଗଲା। ଦେଖ, ୱାଚ୍ ପେଜ୍ ଆର୍ଟସ୍ରେ ମୋତେ 1 KB ଇଣ୍ଡିଆରେ ମୋତେ 47 ମିଳୁଛି। ଯେହେତୁ ମୁଁ ଓଡ଼ିଆରେ କଣ୍ଟେଣ୍ଟ ବନାଉଛି, ତ ମୋତେ 1 KB କେତେ ଟଙ୍କା ମିଳୁଛି, 47 ଇଣ୍ଡିଆନ୍ କରେନ୍ସି। ଠିକ୍ ଅଛି, ଯେଉଁମାନେ ହିନ୍ଦୀରେ କଣ୍ଟେଣ୍ଟ ବନାଉଥିବେ ସେମାନଙ୍କ ପାଖାପାଖି 1 KB 1000+ ମିଳୁଥିବ, ଏଟଲିଷ୍ଟ 800 ମାନେ 700ରୁ ଉର୍ଦ୍ଧ, 700-800 ଏମିତି ମିଳିବ। ଠିକ୍ ଅଛି, ଯେଉଁମାନେ ହିନ୍ଦୀରେ କଣ୍ଟେଣ୍ଟ ବନାଉଛନ୍ତି, ଏଇ ଟାଇପ୍ର କଣ୍ଟେଣ୍ଟ ମାନେ ମୁଁ ଯେଉଁ ୟୁଟ୍ୟୁବ୍ ଟ୍ରିକ୍ସ ଦେଉଛି, ଏକ୍ଜାମ୍ପଲ୍ ମନୋଜ ଦେ, ଠିକ୍ ଅଛି, ଏଇ ଟାଇପ୍ର ମାନେ ସେମାନଙ୍କର 1 KB ପାଖାପାଖି 800-900 ଟଙ୍କା ଇନକମ୍ ହେଉଥିବ। ବଟ୍ ମୋର କେତେ ଟଙ୍କା ଇନକମ୍ ହେଉଛି, ମାତ୍ର 47 ବିକଜ୍ ମୋର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଏଇଟା ଓଡ଼ିଶାରେ। ଠିକ୍ ଅଛି, ବହୁତ କମ୍ ପଇସା। ତ ଏବେ ଯିବା ଅନ୍ୟ କଣ୍ଟ୍ରିକୁ ଦେଖିବା, ଅନ୍ୟ କଣ୍ଟ୍ରିକୁ ଦେଖିବା। ଆର ସିପିଏମ୍ରେ କାନାଡ଼ାରେ କେତେ, 922, 1 KB 922 ଟଙ୍କା ଇଣ୍ଡିଆନ୍ କରେନ୍ସି ଅନୁସାରେ। ଠିକ୍ ଅଛି, ୟୁନାଇଟେଡ୍ ଷ୍ଟେଟ୍ 657 ଟଙ୍କା 1 KB। ଯଦି ମୋ ଭିଡ଼ିଓ ୟୁନାଇଟେଡ୍ ଷ୍ଟେଟ୍ରେ ଯଦି ଚାଲିଲା, 1 KB ମୋତେ ଏତିକି ପଇସା ମିଳିବ। ମାନେ ଯଦି 1000 ଜଣ ଆମେରିକା ଲୋକ ମୋ ଭିଡ଼ିଓକୁ ଦେଖନ୍ତି, ତାହେଲେ ମୋତେ 657 ଟଙ୍କା ମିଳିବ। ଦେନ୍ ୟୁକେରେ ଦେଖ, ୟୁନାଇଟେଡ୍ କିଙ୍ଗଡମ୍ 512, ଜର୍ମାନୀରେ 415। ଠିକ୍ ଅଛି, ତ ଯେତେ ଜଣ ଦେଖିଲେ ସେ ଅନୁସାରେ ପଇସା, ତ ବୁଝିପାରିଲେ ଏବେ। ମାନେ ଭାବ, ଆମ ଭିଡ଼ିଓ ଯଦି ଆମେରିକା ଲୋକ ଦେଖିବେ, ଯଦି 1 KB ଗଲା, ଆମକୁ ପାଖାପାଖି 657 ଟଙ୍କା ମିଳିବ। ଯଦି 1 ଲାଖ୍ ଗଲା, ପାଖାପାଖି 65,000, ପାଖାପାଖି 65,000 ମିଳିବ। ମାନେ ଭାବ, କିନ୍ତୁ ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ 1 ଲାଖ୍ ଭ୍ୟୁ ଗଲେ କେତେଟା ମିଳିବ କହିବି, ଲାଷ୍ଟରେ କହିବି, ୱେଟ୍। ତ ଏବେ ଜାଣିପାରିଲେ ଆପଣମାନେ ଯେ 1 KB କେତେ ପଇସା ମିଳେ ବାହାରେ। ଯଦି ଯେଉଁମାନେ ଇଂଲିଶରେ କଣ୍ଟେଣ୍ଟ ବନାଉଥିବେ, ତାଙ୍କ କଣ୍ଟେଣ୍ଟଟା କେବଳ ଇଂଲିଶ ହେଇଥିବ, ଇଂଲିଶ କଣ୍ଟେଣ୍ଟ ହେଇଥିବ, ସେମାନଙ୍କର ବେଶୀ ମାତ୍ରାରେ ପଇସା ମିଳିଥିବ, ବିକଜ୍ ସେମାନଙ୍କର ଲାଙ୍ଗୁଏଜ୍ର ଭିଡ଼ିଓ ବାହାରେ ବି ଚାଲୁଥିବ। ସେମାନେ ଏବେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଇକ୍ସାକ୍ ମୁଣ୍ଡା ଯେଉଁ ଆମର ସମ୍ବଲପୁର ନା କ'ଣ, ଯେଉଁ ଆଦିବାସୀ ଏରିଆର ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଖୋଲିକି ଯେଉଁ ପଇସା ଇନକମ୍ କରୁଥିଲେ ପଖାଳ ଭାତ ଖାଇକି, ତ ତାଙ୍କ ଭିଡ଼ିଓ କ'ଣ ବାହାରେ ଚାଲୁଥିଲା, ଆମେରିକାରେ ଚାଲୁଥିଲା ବହୁ, ମାନେ ପ୍ରାୟ ଯେହେତୁ ସେମାନେ କ'ଣ ଦେଶୀ ଷ୍ଟାଇଲ୍ ଗୁଡ଼ାକ ସବୁ ଦେଖାଉଥିଲେ, ଖାଇବା ଗୁଡ଼ାକ ସେମାନେ ସବୁ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଥିଲେ ବାହାର, ଆଉଟ୍ ଅଫ୍ କଣ୍ଟ୍ରିର। ତ ସେଥିପାଇଁ ତାଙ୍କର ସିପିଏମ୍ ଅଧିକ ହେଉଥିଲା, ଆର୍ପିଏମ୍ ବି ଅଧିକ ହେଉଥିଲା, ଯେଉଁଥିପାଇଁ ତାଙ୍କୁ ବହୁ ମାତ୍ରାରେ ପଇସା ମିଳୁଥିଲା। ଠିକ୍ ଅଛି, ତ ବୁଝିପାରିଲେ ଆପଣମାନେ, ବାହାରେ ଯଦି ଆମ ଭିଡ଼ିଓକୁ କେହି ଦେଖନ୍ତି, ଆଉ ଯଦି ଆମ ଲାଙ୍ଗୁଏଜ୍ଟା ଇଂଲିଶ ହେଇଥିବ କିମ୍ବା ହିନ୍ଦୀ ହେଇଥିବ, ତାହେଲେ ଆମକୁ ବହୁ ମାତ୍ରାରେ ପଇସା ମିଳିବ। ଇଂଲିଶ ହେଇଥିଲେ ତ ତାଠୁ ଅଧିକ ପଇସା ମିଳିବ, ହିନ୍ଦୀ ହେଇଥିଲେ ଟିକେ କମ୍, ଆଉ ଓଡ଼ିଆ ତ ଭାଇ ଛାଡ଼, ସେଥିପାଇଁ ଆମର ଓଡ଼ିଶା ଛାଡ଼ିକି ବାହାରକୁ ଯାଉଛନ୍ତି ଲୋକ କାମ କରିବା ପାଇଁ। ଓକେ, ତାପରେ ଆସିଲା ପଏଣ୍ଟ ନମ୍ବର 3, କ'ଣ ନା ଟାଇପ୍ସ ଅଫ୍ କଣ୍ଟେଣ୍ଟ, ମାନେ ଆମ କଣ୍ଟେଣ୍ଟଟା କେଉଁ ଟାଇପ୍ର, ମାନେ ମୋର ଟେକ୍ ଟାଇପ୍ର, କାହାର ବ୍ଲଗ୍ ରିଲେଟେଡ଼୍ ଟାଇପ୍, କାହାର କୁକିଂ ରିଲେଟେଡ଼୍, କାହାର ଏଣ୍ଟରଟେନମେଣ୍ଟ ଟାଇପ୍ର ମାନେ ମ୍ୟୁଜିକ୍ ଭିଡ଼ିଓ ଏଇ ଟାଇପ୍ର, ମାନେ କାହାର କେଉଁ ଟାଇପ୍ର, ତ ସେ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓରେ ଡିଫରେଣ୍ଟ ଡିଫରେଣ୍ଟ ପଇସା ମିଳିଥାଏ। ମାନେ ମୋର ଟେକ୍ ଚ୍ୟାନେଲ୍ ମାନେ ମୋ ଭିଡ଼ିଓରେ ଅଲଗା ପଇସା, ଯାହାର ବ୍ଲଗ୍ ଚ୍ୟାନେଲ୍ ତା ଭିଡ଼ିଓରେ ଅଲଗା ପଇସା, ଯାହାର ମ୍ୟୁଜିକ୍ ଚ୍ୟାନେଲ୍ ତା ଭିଡ଼ିଓରେ ଅଲଗା ପଇସା, ଯାହାର ରିଅଲ୍ ଷ୍ଟେଟ୍ ଭିଡ଼ିଓ ତା'ର ବି ଅଲଗା ପଇସା, ଯାହାର ମାନେ କରେନ୍ସିକୁ ନେଇକି ଭିଡ଼ିଓ ଥିବ ମାନେ ବିଟକଏନ୍ ରିଲେଟେଡ଼୍, ସେମାନଙ୍କର ବି ଅଲଗା ପଇସା। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ପଇସା ମିଳିଥାଏ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ ୱାଇଜ୍, ମାନେ ଭିଡ଼ିଓ ୱାଇଜ୍, ଚ୍ୟାନେଲ୍ର କାଟାଗୋରୀ ଅନୁସାରେ ଭିଡ଼ିଓ ସେମାନେ କ'ଣ ଅପଲୋଡ଼ କରୁଛନ୍ତି ସେଇ ଭିଡ଼ିଓ ଅନୁସାରେ ସେମାନଙ୍କୁ ପଇସା ମିଳିଥାଏ। ଠିକ୍ ଅଛି, ତ ଏବେ ହୁଏ ତ ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, ତ ସେଥିପାଇଁ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ଦେଖାଉଛି ଯେ କେତେ ଭ୍ୟୁସ୍ରେ କେତେ ପଇସା ମିଳେ ମୋର ଟେକ୍ ଚ୍ୟାନେଲ୍ର, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଠିକ୍ ଅଛି, ଯେଉଁଟାକି ୟୁଟ୍ୟୁବ୍ଟା ଦିଲ୍ଲୀପ ସେଇ ଚ୍ୟାନେଲ୍ର ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ଫାଷ୍ଟ ଆପଣଙ୍କୁ ମୁଁ ଗୋଟେ 1 KB ଦେଖାଇବି। ଠିକ୍ ଅଛି, 1 KB କେତେ ପଇସା ଦେଖନ୍ତୁ, ଏଇଟା ହେଉଛି ମୋର ୟୁଟ୍ୟୁବ୍ଟା ଦିଲ୍ଲୀପ୍ର ଅର୍ନିଂଟା, ରେଭିନ୍ୟୁ ଫର୍ ଇଭ୍ରି 1 KB ଲେଖା ହେଇଛି, ଆର୍ପିଏମ୍ 25 ଟଙ୍କା। ତ ମୁଁ ଏବେ ଆପଣଙ୍କୁ ମୋଷ୍ଟ ଭ୍ୟୁକୁ ଯାଇକି
डिटेल्स जनदेवि केते भ्यूर केते पैसा मिलूँ। ठीक अच्छे तो 1K भ्यूर केते पैसा आपने जानदेले देन 10K भ्यूर केते पैसा मुझे आपको जनाऊँ वेट कौन से गोटे टेक् भिड मुझे नेबी यहाँ हूँ गोटे टेक् भिड यूट्यूब मोनेटाइजेशन। ठीक अच्छे यहाँ गोटे टेक् भिड आर 1K भ्यूर केते पैसा देखा गो टू आनालीटिक्स रिपोर्ट रिवेन्यू 299 टंका। ठीक अच्छे माने टोटल इनकम हो रहा 299 टंका देखो रिवेन्यू फॉर एवरी 1K व्यूज आर हो 27 टंका। तो देखो देखाई हाउ मच एडवर्टाइजर्स पे सिंस पब्लिशड 50.58 देखो ये प्लेबैक बेस्ड कॉस्ट फॉर एवरी 1K व्यूज माने सीपीएम हो 1K व्यूर के 49 टंका माने मोर टैग वीडियो रे 1K व्यूर 49.58 पैसा माने 50 टाँग पका। ठीक अच्छे 1K व्यूर मत 50 टाँग मिलूँ। ठीक अच्छे तो ये आपने कैलकुलेट करेंगे जो 1 मिलियन केत पैसा मिलता है। ठीक अच्छे हे तो आप जापरि तो से आपको देखेदे गोटे 1 लाख जाइवा भिडर इनकम। ठीक अच्छे यहाँ 1 लाख जा 1.2 लाख जा पाखापाखि 1 लाख प्लस है तो ये भिडियो के इनकम मिली 1 लाख व्यू केते पैसा मिली टेक् भिडर देखा आम रेवेन्यू 4000 टंका। ठीक अच्छे 1 लाख व्यू 4000 टंका मिली आर सीपीएम देखा आर आरपीएम हूँ 32 है सीपीएम हूँ 62 टंका। ठीक अच्छे एटा भी टेक् भिड बट यीडा को प्राय जन कौन ना यहाँ हूँ मानने हाउ टू एडिट भिडियोज इन काइन मास्टर मैंने काइन मास्टर केमी भिड एडिटिंग करेंगे तो यीडे 1K व्यू रे 62 टंका मिलूँ सीपीएम। ठीक अच्छे 62 टंका मिलूँ माने कहीं मिलूँ यहाँ अधिक बिकज ए भिडा लंग भिडा आई भिडा को जी भी देखो सी टी देखु टी शिखुव टी देखु टी शिखु तो से जेहतु बेसी आड चली 62 टंका आर भ्यू बुझिपारे तो लक्ष व्यू रे पैसा जाणीदे देन जावा 1 मिलियन 1 मिलियन व्यू रे कहीदे एक्चुअली मो भिडा ना यूट्यूब रिमुव कर देता आप भल भाव जानते 1 मिलियन प्लस होता भिडोटा भ्यू जाता से भिडर मत 38,000 मिलता 1 मिलियन भ्यू रे तार भी सीपीएम पाखापाखि ये 65 टाँग पाखापाखि थी सीपीएम। ठीक अच्छे ना ना सरी 72 टाँग थी सीपीएम तार 72 टाँग। ठीक अच्छे मोर मन अच्छे जी मुझे आपको कहीदेली तो ये आपने काल्कुलेट करें टेक् चेल अर्निंग के मोर ओडियार जदि हिंदी चेल कथा देखिए तेल से मोठ आहरी 10 गुण अधिक पैसा इनकम कर। ठीक अच्छे एग्जाम्पल मनोज दे जुनुकी टेक् टेक्निकाल गुरुजी टेक्निकाल योगी टेक्निकाल ईशरार एम सब बहुमात्रा पैसा इनकम कर ओनली यूट्यूब एडसेंस थ्रू आहरी अच्छे आम प्रमोशन अच्छी देन स्पॉन्सरशिप अच्छे एफिलिएट मार्केटिंग अच्छे बहुत सारा अच्छे आहरी तो बुझीपारे यूट्यूब के विषय के पैसा मिलता है। हाँ यहाँ थी टेक् चेल अर्निंगटा जदि आप कमेंट करेंगे जे ब्लॉग चैनल हो कि आप जो भी चैनल कमेंट करेंगे कुकिंग चैनल हो कि एंटरटेनमेंट चैनल हो कि ब्लॉग चैनल हो जो चैनल भी आपने जब कमेंट करेंगे भाई से चैनल के मात्रा पैसा आसे नहीं कि स्पेशली डेडिकेटेड वीडियो गोटे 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 बनेबी तो कहीं भिडियोटा बर्तमान लंग हो सारा मुझे जानी भला कई जन अदर स्क्रिप्ट कर पड़े थे जो मैंने लास्ट टाइम रही थे से मैंने युवा सब देखी थे। ठीक अच्छे तो डेफिनेटली प्राय जनकर मैंने डाउट क्लीयर हो यूट्यूब्रे के व्यूज़ के पैसा मिले से यूट्यूब्र भिड को भाइराल कर भिड जिते मात्र भाइराल हम जिते मात्र व्यूज आसत मात्रा पैसा मिले। ठीक अच्छे आशा करीडियो डेफिनेटली भल लगे जदि भल लगी तेल प्लीज भिडियो लाइक करूँ सांग सहित बहुमतर सेयार करूँ और चैनल पर जुदा तेल चैनल को सब्सक्राइब कर बेल आइकन दबे ऑल पर क्लिक करूँ कहीं भाया यूट्यूब रिलेटेड हेल्पफुल कंटेंट ऑल ओवर ओडिशा सब यूनिक स्टाइल मो चैनल देखा मिले। ठीक अच्छे और हाँ जदि आपर्तन मतलब इनस्टा फलो करना प्लीज इनस्टाइल फलो कर इनस्टाइल होती वाइस। ठीक अच्छे तो हाँ कमेंट करके जी कौटू देखुं कमेंट करेंगे सहित कमेंट कला बेले कौ कंटेंट आपको दरकार कौ चैनल विषय में जानापी चाहते कौ चैनल इनकम विषय जानापी चाहते कमेंट कले भिड बनदेवि पूरा आनालीटिक्स रिपोर्ट सहित प्रूफ सहित देखेबी आप। ठीक अच्छे तो देखा नेक्स्ट भिडियो से नमस्कार जय जगन्नाथ लव यू ऑल।